Full politics, full politics. ନମସ୍କାର। ଆଜି ଆମେ ଭଦ୍ରକର ଗୋଟେ ବହୁତ ମାନେ ପ୍ରସିଦ୍ଧ ଜିନିଷ ପାଳୁଅ ଲଡ୍ଡୁ ବିଷୟରେ କଥା ହେବା। ନମସ୍କାର। ହଁ, ପାଳୁଅ ଲଡ୍ଡୁ। ଆମ ପାଖରେ ଗୋଟେ ଲେଖା ଅଛି, ସେଇଟାକୁ ନେଇ ଆଜି ଆଲୋଚନା କରିବା। ହଁ, ଠିକ୍। ତେବେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଏ ଲଡ୍ଡୁର ମାନେ ସାଂସ୍କୃତିକ ଆଉ ଅର୍ଥନୈତିକ ଗୁରୁତ୍ୱ କ'ଣ ଆଉ ଏବେ କ'ଣ ନୂଆ ଚାଲିଛି ସେ ବିଷୟରେ। ଆଉ ଆରମ୍ଭରୁ ହିଁ ଗୋଟେ ବଡ଼ କଥା ହେଲା, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ହଁ, ମୁଁ ବି ଶୁଣିଲି ସେ କଥା। ସରକାରୀ ମିଟିଂରେ ପାଳୁଅ ଲଡ୍ଡୁ। ଏକଦମ, ମାନେ ଅନ୍ୟ ମିଠା ବଦଳରେ ଏଇଟା ଦିଆଯାଉ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ, ଏହାକୁ ଟିକେ ଭଲକି ବୁଝିବା। ଦେଖନ୍ତୁ, ଏ ପ୍ରସ୍ତାବଟା ଶୁଣିବାକୁ ସାଧାରଣ ଲାଗିପାରେ, କିନ୍ତୁ ଏହାର ଗଭୀରତା ଅଛି। ଏଠି ଯାହା ଆକର୍ଷଣୀୟ ସେଇଟା ହେଲା, ଏହା କେବଳ ଗୋଟେ ମିଠାର କଥା ନୁହେଁ। ଲେଖାରେ କୁହାଯାଇଛି, ଏହାକୁ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ଦେଖାଯାଉଛି। ଆଚ୍ଛା, ଓଡ଼ିଆ ଅସ୍ମିତା। ହଁ, ମାନେ ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ସ୍ଥାନୀୟ ଖାଦ୍ୟ, ବିଶେଷ କରି ଏମିତି ପାରମ୍ପରିକ ମିଠା, ସେ ଜାଗାର ପରିଚୟ ସହ ଯୋଡ଼ି ହେଇଯାଏ। ଠିକ୍ କଥା। ବୋଧହୁଏ ଏ ଲଡୁର ତିଆରି ପ୍ରଣାଳୀ, ତାର ସ୍ୱାଦ କିମ୍ବା ପିଢ଼ି ପରେ ପିଢ଼ି ଧରି ଏହାର ଯୋଉ ବ୍ୟବହାର, ସେଇଥିପାଇଁ ଏହା ଭଦ୍ରକ ଆଉ ଓଡ଼ିଶା ସଂସ୍କୃତି ସହ ଏତେ କ'ଣ କହନ୍ତି ନିବିଡ଼ ଭାବେ ଯୋଡ଼ି ହୋଇଛି। ବୁଝିଲି। ଆଉ ଏଟା ଖାଲି ସଂସ୍କୃତି କଥା ନୁହେଁ, ଏହାର ଗୋଟେ ଅର୍ଥନୈତିକ ଦିଗ ବି ଅଛି ନା? ଆପଣ ଯେମିତି କହିଲେ ସାଂସ୍କୃତିକ ମହତ୍ତ୍ୱ, ତା ସାଙ୍ଗକୁ ଏଇ ଅର୍ଥନୀତି କଥାଟା ବି ଯୋଡ଼ା। ନିଶ୍ଚୟ। ଲେଖାରେ ଅଛି ଯେ ଏମିତି ହେଲେ ଗାଁ ଗହଳିରେ ଯେଉଁ କାରିଗରମାନେ ଅଛନ୍ତି, ଯେଉଁମାନେ ଏ ଲଡୁ ତିଆରି କରନ୍ତି, ତାଙ୍କର ରୋଜଗାର ବଢ଼ିବ। ହଁ, ସେଇଟା ତ ମୂଳ କଥା। ଆଉ କେବଳ ରୋଜଗାର ନୁହେଁ, ସେମାନେ ଆତ୍ମନିର୍ଭରଶୀଳ ବି ହେବେ। ଚାହିଦା ବଢ଼ିଲେ ଉତ୍ପାଦନ ବଢ଼ିବ ଆଉ ସ୍ଥାନୀୟ ଅର୍ଥନୀତି ମଜବୁତ ହେବ। ଏକଦମ ଠିକ୍। ଏହା ତ ମାନେ ଭୋକାଲ ଫର୍ ଲୋକାଲର ଗୋଟେ ଭଲ ଉଦାହରଣ ହବ। ହଁ ତ। ଆଉ ଗୋଟେ କଥା, ଏ ଲଡୁର ପ୍ରସିଦ୍ଧି କ'ଣ ଖାଲି ଭଦ୍ରକରେ ନା ଓଡ଼ିଶାରେ? ଲେଖା ଅନୁସାରେ ତ ରାଜ୍ୟ ବାହାରେ ବି ଏହାର ଚାହିଦା ଅଛି। ଓହୋ, ଆଚ୍ଛା। ହଁ, ପର୍ବପର୍ବାଣୀରେ, ବିଶେଷ କରି ଭଦ୍ରକର କାଳୀ ପୂଜା ବେଳେ ଏହାର ବହୁତ ବ୍ୟବହାର ହୁଏ। ଏବେ ତ ଏହାକୁ ଉପହାର ଦେବା ନେବା ପାଇଁ ବି କୁହାଯାଉଛି। ତାହେଲେ ଭାବନ୍ତୁ, ବଜାର ଆହୁରି ବଢ଼ିବ। ଏଇଠି କଥାଟା ଆହୁରି ମଜାଦାର ହେଉଛି। ଦେଖନ୍ତୁ, ଏ ପ୍ରୋତ୍ସାହନ ଖାଲି ମିଟିଂରେ ଲଡୁ ଦେବା ଭିତରେ ସୀମିତ ନାହିଁ। ଆଚ୍ଛା, ଆଉ କ'ଣ? ଏବେ ଗୋଟେ ବଡ଼ ପଦକ୍ଷେପ କଥା ଚାଲିଛି, ଭଦ୍ରକ ପାଳୁଆ ଲଡୁ ପାଇଁ ଜିଆଇ ଟ୍ୟାଗ୍, ମାନେ ଜିଓଗ୍ରାଫିକାଲ ଇଣ୍ଡିକେସନ। ବାଃ, ଏଇଟା ବହୁତ ବଡ଼ ଖବର। ହଁ, ସେଇଆ ତ ଲାଗୁଛି। ଏହାର ମାନ୍ୟତା ପାଇଁ ଉଦ୍ୟମ ଆରମ୍ଭ ହେବ ବୋଲି ଶୁଣାଯାଉଛି। ଯଦି ଆମେ ଏହାକୁ ମାନେ ବଡ଼ ଚିତ୍ରରେ ଦେଖିବା, ଜିଆଇ ଟ୍ୟାଗ୍ର ଗୁରୁତ୍ୱ ପ୍ରକୃତରେ ବହୁତ ବେଶୀ। କେମିତି, ଟିକେ ବୁଝେଇକି କହନ୍ତୁ। ଦେଖନ୍ତୁ, ଏହା କେବଳ ଗୋଟେ ସ୍ୱୀକୃତି ନୁହେଁ। ଯେମିତି ଆମେ ସମ୍ବଲପୁରୀ ଶାଢ଼ୀ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗା, କାରିଗରୀ, ଗୁଣବତ୍ତାକୁ ବୁଝୁଛୁ, ଠିକ୍ ସେମିତି ଜିଆଇ ଟ୍ୟାଗ୍ ମିଳିଲେ ପାଳୁଆ ଲଡୁର ପ୍ରମାଣିକତା, ମାନେ ଏଇଟା ଯେ ଭଦ୍ରକର ହିଁ ଜିନିଷ ଆଉ ଏହାର ଗୋଟେ ନିର୍ଦ୍ଦିଷ୍ଟ କ୍ୱାଲିଟି ଅଛି, ସେଟା ପକ୍କା ହେବ। ଏହାଦ୍ୱାରା କ'ଣ ହେବ? ପ୍ରଥମ କଥା, ବଜାରରେ ଦାମ ବଢ଼ିପାରେ। ଦ୍ୱିତୀୟରେ, ନକଲି ଜିନିଷ ମାନେ ଡୁପ୍ଲିକେଟ୍, ସେଇଟା ବଜାରକୁ ଆସିବା କମ୍ ହେବ। ଏଇଟା ଗୁରୁତ୍ୱପୂର୍ଣ୍ଣ। ଆଉ ସବୁଠୁ ବଡ଼ କଥା, ଏହା ଆନ୍ତର୍ଜାତୀୟ ସ୍ତରରେ ବି ଗୋଟେ ଅଲଗା ପରିଚୟ ପାଇବ। ଅବଶ୍ୟ ଏ ଜିଆଇ ଟ୍ୟାଗ୍ ପାଇବା ପ୍ରକ୍ରିୟା ଟିକେ ସମୟ ନିଏ ଆଉ କାଗଜପତ୍ର କାମ ବି ଅଛି। ବୁଝିଲି। ତାହେଲେ ଏ ଜିଆଇ ଟ୍ୟାଗ୍ ପାଇଁ ଯେଉଁ ଚେଷ୍ଟା ହେଉଛି, ସେଟା କେବଳ ସ୍ୱୀକୃତି ପାଇଁ ନୁହେଁ, ଏହା ସିଧା କାରିଗରଙ୍କର ଆର୍ଥିକ ସ୍ଥିତି ଆଉ ଲଡୁର ସାଂସ୍କୃତିକ ମୂଲ୍ୟ ସହ ଯୋଡ଼ାଇଛି। ଏଇଟା ବୋଧେ ସବୁଠୁ ବଡ଼ କଥା। ଏକଦମ। ଆଉ ଶୁଣିବାକୁ ମିଳୁଛି ଯେ ଏସବୁ ଉଦ୍ୟମକୁ ରାଜନୈତିକ ସମର୍ଥନ ବି ମିଳୁଛି। ହଁ, ଲେଖାରେ ସେ କଥା ବି ଅଛି। ଜିଲ୍ଲାପାଳଙ୍କର ଏ ଆହ୍ୱାନକୁ ରାଜ୍ୟ ସରକାରର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ଏପରିକି ମୁଖ୍ୟମନ୍ତ୍ରୀ ନିଜେ ଶ୍ରୀ ମୋହନ ଚରଣ ମାଝୀ ସମସ୍ତେ ସ୍ୱାଗତ କରିଛନ୍ତି। ଓଃ, ବାଃ। ହଁ, ଆଉ ପାଳୁଆ ଲଡୁକୁ ପ୍ରାଧାନ୍ୟ ଦେବାକୁ କହିଛନ୍ତି। ଏମିତି ଉପର ସ୍ତରରୁ ସମର୍ଥନ ମିଳିଲେ ଜିନିଷଟା ଆଗକୁ ବଢ଼ିବାରେ ସୁବିଧା ହୁଏ। ଏହା ଜିଆଇ ଟ୍ୟାଗ୍ ପାଇବା ପ୍ରକ୍ରିୟାକୁ ବି ସହଜ କରିପାରେ ଆଉ ଲଡୁର ପ୍ରଚାର ପ୍ରସାର ପାଇଁ ସରକାରୀ ସାହାଯ୍ୟ ମିଳିବାର ସମ୍ଭାବନା ବି ବଢ଼ିବ। ଏସବୁର ଅର୍ଥ କ'ଣ? ମୋଟାମୋଟି ଦେଖିଲେ ଭଦ୍ରକର ପାଳୁଅ ଲଡୁ ଗୋଟେ ସାଧାରଣ ମିଠା ନୁହେଁ। ଏହାର ଗୋଟେ ଗଭୀର ସାଂସ୍କୃତିକ ପରିଚୟ ଅଛି। ଜିଲ୍ଲାପାଳଙ୍କର ନୂଆ ପଦକ୍ଷେପ ଆଉ ତାପରେ ଏ ଅର୍ଥନୈତିକ ଦିଗଟା, କାରିଗରଙ୍କ ଜୀବିକା କଥା, ଆଉ ଏବେ ଜିଆଇ ଟ୍ୟାଗ୍ ପାଇଁ ଚେଷ୍ଟା ଆଉ ତାକୁ ରାଜନୈତିକ ସମର୍ଥନ, ସବୁ ମିଶି ଗୋଟେ ଭଲ ଦିଗକୁ ଇଶାରା କରୁଛି। ହଁ, କିନ୍ତୁ ଏସବୁ ଆଲୋଚନା ପରେ ମୋ ମନରେ ଗୋଟେ କଥା ଆସୁଛି। କ'ଣ? ଦେଖନ୍ତୁ, ଭଦ୍ରକ ପାଳୁଅ ଲଡ୍ଡୁ ପାଇଁ ଯୋଉ ପ୍ରୋତ୍ସାହନ ମଡେଲ କଥା ଆମେ କହିଲେ, ମାନେ ସ୍ଥାନୀୟ ପ୍ରଶାସନର ଉଦ୍ୟମ, ସଂସ୍କୃତି ଅର୍ଥନୀତି ଉପରେ ଜୋର, ଜିଆଇ ଟ୍ୟାଗ୍ ଚେଷ୍ଟା, ରାଜନୈତିକ ସାହାଯ୍ୟ, ଏଇ ମଡେଲଟା କ'ଣ ଆମ ଓଡ଼ିଶାର ଅନ୍ୟ ଜାଗାରେ ଥିବା ଏମିତିକା ଖାସ୍ ଜିନିଷ ପାଇଁ ବି କାମରେ ଆସିପାରିବ? ଆଚ୍ଛା, ଯେମିତି କେନ୍ଦ୍ରାପଡ଼ା ରସାବଳୀ? ହଁ, କିମ୍ବା ନୟାଗଡ଼ ଛେନାପୋଡ଼, କିମ୍ବା ଆହୁରି କେତେ କ'ଣ ହସ୍ତଶିଳ୍ପ ବି ଅଛି। ଭଲ ପଏଣ୍ଟ। ତେବେ ଏଇ ମଡେଲଟା କେମିତି ପୁରା ରାଜ୍ୟରେ ଆଞ୍ଚଳିକ ଅର୍ଥନୀତି ଆଉ ସାଂସ୍କୃତିକ ପରିଚୟକୁ ମାନେ ଆହୁରି ମଜବୁତ କରିବାରେ ସାହାଯ୍ୟ କରିପାରିବ, ଏଇଟା ଭାବିବା ପାଇଁ ଗୋଟେ କଥା ନିଶ୍ଚୟ। ଠିକ୍ କହିଲେ। ଏହା ଉପରେ ଆଗକୁ ଆହୁରି ବି ବିଚାର କରାଯାଇପାରେ।